ନମସ୍କାର, ଜୟ ଜଗନ୍ନାଥ। ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶାକୁ 9,50,000 ଆବାସ ଯୋଜନା ଦିଆଯାଇଛି। ଆମ ଓଡ଼ିଶାରେ ସର୍ବମୋଟ 6798ଟି ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରେ ଆମେ ଯଦି ଆବାସ ଯୋଜନାକୁ ଭାଗ କରିବା, ତେବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଭାଗରେ 140ଟି ଆବାସ ଯୋଜନା ପଡ଼ିବ। ତେବେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଆବାସ ଯୋଜନାର ତାଲିକା ସାର୍ବଜନୀନ କରାଯାଇଛି। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନା ତାଲିକା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏସବୁ ବିଷୟକୁ ନେଇ ମୁଁ ଏକ ନୂତନ ଉପାୟରେ ପ୍ରଶାସନକୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ କବିତା ଲେଖିଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କାହା ପାଇଁ ଆସିଅଛି? ଗରିବର ନାମ ତାଲିକାରେ ନାହିଁ, ଅଯୋଗ୍ୟର ନାମ ଅଛି। ଘଣ୍ଟପଡ଼ା ଗ୍ରାମ ଘନ ବାଇଧର ଜୟନ୍ତୀ ରାଉତ କାହିଁ? କଳିସାହିବାସୀ ସୁବାସ ନରିଆ ନକୁଳର ନାମ ନାହିଁ। ପୁରୁଷୋତ୍ତମର ବିମଳ ବାମନ ନାହିଁ ତାଙ୍କ ଘର ଦ୍ୱାର। କୋକଳବାବାସୀ ମେଘ ଭଗବାନ ମାମିନା ହେବେ କାହାର? ସ୍ୱଚ୍ଛତାରେ କର ଆବାସ ବଣ୍ଟନ, କର ନାହିଁ ରାଜନୀତି। ଦଳୀୟ କର୍ମୀକୁ ଆବାସ ବଣ୍ଟନ, ଛାଡ଼ ଏବେ ସ୍ନେହ ପ୍ରୀତି। ଶରଧା ପୀରତି ନ ଛାଡ଼ିଲେ ତୁମେ ଧୃତରାଷ୍ଟ୍ର ଦଶା ହେବ। କ୍ଷମତା ହରାଇ ହାତେ ଥାଳ ଧରି ବଡ଼ ଦାଣ୍ଡରେ ବସିବ। ତେଣୁ ପ୍ରଶାସନକୁ ମୁଁ ଏତିକି ନିବେଦନ କରିବି ଯେ ଅନୁଧ୍ୟାନ କରାଯାଉ ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଗାଇ ଦିଆଯାଉ। ଧନ୍ୟବାଦ।